கட்டி ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଘର ଭିତରକୁ ଯାଅ, କାହିଁକି ନା ଆଜି ତମ ଦି ଜଣଙ୍କର ଏନଗେଜମେଣ୍ଟ ହେଇଛି, ତ ତମେ ଦି ଜଣ ଘରେ ରହିବା କଥା ଆଉ ଆରାମ କରିବା କଥା, ଏମିତି ବାହାରେ ବୁଲିବା କଥା ନୁହଁ, ହେଲା? ତମେ ଯାଅ, ଆଉ ରହିଲା ବାକି ଖାଇବା କାମ ମୁଁ ସମ୍ଭାଳିଦେବି। ତମେ ବୁଝିନବ ତ? ହଁ ବାବା, ମୁଁ ସମ୍ଭାଳିଦେବି, ଯାଅ ତମେ ଦି ଜଣ ଆରାମ କରିବ। ଖାଇବାରେ ବିଷ ମିଶେଇବା ପ୍ଲାନ୍ଟା ଆମର ସକ୍ସେସଫୁଲ୍ ହେଇପାରିଲା, ହେଲେ ଭିତରେ ଏମିତି କ'ଣ ସମସ୍ୟା ଦେଖା ହେଲା ଯେଉଁଥିପାଇଁ କି ସେ ଖାଇବା ଖାଇଲେନି? କ'ଣ ହେଲା ଭିତରେ? ସେ ଲୋକ ସେ ମୋ ତୁଳସୀଙ୍କୁ ନିଜ ସ୍ତ୍ରୀ ବୋଲି କହୁଥିଲା, ତା ବି ପୁଣି ସମସ୍ତଙ୍କ ସାମ୍ନାରେ ତାର ଏତେ ବଡ଼ ସାହସ କେମିତି ହେଇପାରିଲା? କେମିତି? ତାଙ୍କ ନାଁ ତୁଳସୀ ନୁହେଁ, ତାଙ୍କ ନାଁ ମିତାଲି, ଆଉ ସେଇ ମିତାଲି ହେଉଛନ୍ତି ମୋ ସ୍ତ୍ରୀ। ତମର ଏଇ ଫଟୋଟାକୁ ଧରିକି ମୁଁ ଏ ସହରରେ କେତେ ଦିନ ହବ ଖୋଜି ଚାଲିଛି। ଏଇ ଦେଖ, ତମର ଯଦି ବିଶ୍ୱାସ ହଉନି ନିଜ ଆଖିରେ ଦେଖ। ମୁଁ କିନ୍ତୁ ତମ ସମସ୍ତଙ୍କୁ ପ୍ରୁଫ୍ କରିଦେବି, ଇଏ ମୋ ୱାଇଫ୍ ମିତାଲି। ଚନ୍ଦନ, ତମେ କ'ଣ ଏତେ ଚିନ୍ତା କରୁଛ? ସେଇ ବୀରେନ୍ଦ୍ର କଥା, ତା କଥା ମୋ ମାଇଣ୍ଡରୁ ଏଇ ଯାଏ ଯାଇପାରୁନି। ବହୁ ଟେନସନ୍ରେ ପକେଇଲାଣି। ତମକୁ କ'ଣ ଲାଗୁଛି ଚନ୍ଦା, ସେ ଲୋକଟା ସତ କହୁଥିଲା? ସେ କଥା ମୁଁ ଜାଣିନି, ହେଲେ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେ ତମକୁ ଜାଣିଲା କେମିତି, ଆଉ ତା ପାଖରେ ତମ ଫଟୋ ଆସିଲା କେମିତି? ତୁଳସୀ ସନ୍ଦେହର କଥା ଉଠୁନି, ମତେ ଖାଲି ସତଟା କ'ଣ ଜାଣିବାର ଅଛି।
उठुची प्रश्न কথাটাকে তুমি অন্য শিশুর আগুক বড়াই জমার চেষ্টা করি না চন্দন না কথা তো এবার অলরেডি আগুক বড়ে সারি মতো লাগুলে কি তুমি কেবল একমাত্র যে কি মতো আজি যাই ঠিক সে বুঝি পারিছ কিন্তু না না সে তবু কেবল লোক দেখাড়ে দিল সব কিছু ছড়ো না দিল ছড়ো না কেবল ছড়ো না ସେମିତି କିଛି ବି କଥା ନାହିଁ ତମେ ତମ ଟେନସନ୍ ନିଅନି ଶୋଇପଡ଼ ତମେ ପ୍ଲିଜ୍ ଶୋଇପଡ଼ ଚିନ୍ତା କରନି ତମେ ଶୋଇପଡ଼ ନାଇଁ ନାଇଁ ମୋତେ ଆସୁନି ବହୁତ ରାତି ହେଲାଣି
ତମେ ଶୋଇପଡ଼, ମୁଁ ତଳେ ଅଛି। ଚନ୍ଦନ ଶୁଣ, ଚନ୍ଦନ ମୁଁ କହିଲି ନା ତୁଳସୀ, ମୁଁ କିଛି ବି ଟେନସନ୍ ନାହିଁ ବୋଲି। ସୋ ପ୍ଲିଜ୍ ତମେ ଶୋଇପଡ଼। ମୁଁ ଜାଣେ ଚନ୍ଦନ, ସେଇ ଲୋକଟାର କଥା କୋଉଠି ନା କୋଉଠି ତମ ମନ ଭିତରେ ଘର କରିସାରିଛି। ହେଲେ ମୁଁ ବୁଝିପାରୁନି କେମିତି ତମ ମନରେ ବିଶ୍ୱାସ ଜନ୍ମେ, କେମିତି ତମକୁ କ'ଣ ଲାଗୁଛି ଚନ୍ଦନ, ସେ ଲୋକଟା ସତ କହୁଥିଲା? ତମେ ଜଣେ ବାହାର ଲୋକଙ୍କ କଥାକୁ ଏତେ ବିଶ୍ୱାସ କରିପାରୁଛ, ଅଥଚ ନିଜ ସ୍ତ୍ରୀ ଉପରେ ତମର ଏତିକି ଟିକେ ବି ବିଶ୍ୱାସ ନାହିଁ। ବାପା ଆପଣ ଏଠି? ନାଇଁ ମାନେ ମୁଁ ମାନେ କେଟି ମୋତେ ଟିକେ ସେମିତି କିଛି ବି କଥା ନାହିଁ। କଥାକୁ ନେଇ ଆପଣଙ୍କର ଆଉ ମାଙ୍କ ଭିତରେ ଯୁକ୍ତି ତର୍କ ହେଇନି ତ? କେଟି ସେମିତି କିଛି ଯୁକ୍ତିକ ନ ହଉ ବୋଲି ତ ସେଥିପାଇଁ ମୁଁ ଏଠିକି ଚାଲି ଆସିଲି ଶୋଇବା ପାଇଁ। କ'ଣ କ'ଣ କହିଲେ ଆପଣ? ଆପଣ ସେଇ କଥା, ୟା ଅର୍ଥ ଆପଣ ସେଇ କଥାକୁ ନେଇକି ଏଇଠି ଏମିତି ଏକା ଶୋଇଛନ୍ତି? ନାଇଁ କେଟି, ନାଇଁ ତୁ ଯେମିତି ଭାବୁଛୁ କଥାଟା ସେମିତି ନୁହଁ। ଆକ୍ଚୁଆଲି ମୋତେ ସେ କଥାଟା ବାରମ୍ବାର ଟେନସନ୍ ଦେଉଛି, ଆଉ ମୋର ସେ ମୁଡ଼୍ ଦେଖି ତୁଳସୀ ମୋତେ ବାରମ୍ବାର ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି। ମୁଁ ଚାହୁଁନି କଥାଟା ଏତେ ଆଗକୁ ବଢ଼ୁ, ଆଉ ତା ପୁଣି ଏତେ ରାତିରେ, ସେଇଥିପାଇଁ ମୁଁ ଏଠି ଶୋଇବା ପାଇଁ ଚାଲି ଆସିଲି। ହେଲେ ବାପା ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏଠିକି ଚାଲି ଆସିଲା ପରେ ମା କ'ଣ ଶାନ୍ତିରେ ଶୋଇପାରିବେ? ବାପା ଆପଣ ଯଦି ମାଙ୍କ ସହିତ ଏ ବିଷୟରେ କଥା ନ ହେବେ ତ ମାଙ୍କୁ ଏଇଆ ଲାଗିବ ଯେ ଆପଣ ତାଙ୍କ ଉପରେ ସନ୍ଦେହ କରୁଛନ୍ତି। ସତ କହିବେ ବାପା, ଆପଣଙ୍କ ମନ ଭିତରେ ଆଉ ସେମିତି କିଛି କଥା ଅଲରେଡି ଆସିଯାଇନି ତ? କେଟି ମୁଁ ସନ୍ଦେହ କରୁନି, ହେଲେ ମୋତେ ସେ କଥାଟା ବହୁତ
टेंशन दूची पापा जदि एमितिका कथा ताले आपण मां को सहित ए विषय रे कथा हि जीवा दरकार कोनोसे प्रश्न तो दूरे जीवा को चाहिले से प्रश्न आपण को ठो केबे भी दूरे जीवनी बापा परंग से प्रश्न आहुरी आपण को सामना को आसीबो आउ आपण को आहुरी टेंशन दबो तेणु ताठ बेटर हबो आपण ए विषय रे मां को सहित कथा हि जीवाटा सब किछि क्लियर कर दबाटा बापा आपण निजे कोना सेमिति कले आपण को मन हल्का हबो ना एमिति एटी सोई रहिले आपण को मन हल्का हबो पापा गोटे कथा मन रखिबे आपण एठिकी आसी आपण को सहित मां को भी टेंशन रे पके दिछथि तेनु मते लागु छे एटा बेटर हबो जे आपण आपण को रूम को चली जांतु पापा आपण किछे कहू ना दे कोन पै आ आपण मते एमिति कोन पै देखु छथि देखु छी मो छियो आ भीतर कित्ते बड़ है गलाने सीते बापा को भूल आउ ठीक रे बाट देखौ छी पापा प्लीज आपण मते भूल बुझेनी मो त केवल नाही केटे जते चमरु खराब भाबिन तू जहा कहू छु एकदम ठीक कहू छु यू आर एब्सोल्युटली राइट मन भीतर जदि किसी कथा थाए ताले सेटा क्लियर हो जाए निहाती दरकार एमती पले आसवाटा उचित नु मो सहित तुलसी भी एक कथा को नहीं बहुत टेंशन में थी कौन हम कहलु जिते बड़े तू बा घर को चले जीव मो सहित किए कथा हब नहीं बापा मु आपन को छड़े कुआड़े भी जीवि कुआड़े भी नु बापा एबे आपन को पकू जात आ तो को पखरे ही रह
ପ୍ଲିଜ୍ ମିତାଲି, ଆଦୌ ପାଟି କରନି କି ଚିଲେଇବାକୁ ଚେଷ୍ଟା କରନି, ମୋ କଥା ଟିକେ ଶୁଣ ମିତାଲି, ପ୍ଲିଜ୍ ମୋ ସାଙ୍ଗରେ ବିପଦ କଥା ହୁଅ ମିତାଲି, ମୋ ସାଙ୍ଗରେ ଟିକେ ଫ୍ରିଲି କଥା ହୁଅ ମିତାଲି, ମୁଁ ତମ ବିନା ବଞ୍ଚିପାରିବିନି ମିତାଲି, ପ୍ଲିଜ୍ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର ମିତାଲି, ପ୍ଲିଜ୍ ମିତାଲି, ମୋ କଥା ଶୁଣିବାକୁ ଚେଷ୍ଟା କର ମିତାଲି, ପ୍ଲିଜ୍ ମିତାଲି। Oh!